ଦେଖନ୍ତୁ ବର୍ତ୍ତମାନ ବାଟରେ ଚାଲି ଯେଟି ଆମେ ଯାଉ ଆମେ ବର୍ତ୍ତମାନ ପାଖେ ଆଇଲୁ ନା ବାନ୍ତି ଥରେ ହେଇଯାଉ ତମ ଏଇଟା ବାଟରେ ଗଲା ଅତି ପହଞ୍ଚିନୁ ସକାଳେ ପାଇଲେ ପହଞ୍ଚିବୁ ଘଟଗାଁ। ଦେଖନ୍ତୁ ଇଏ ଆମର ଖାଲି ଖାଲି ଦାନ୍ତ ହସିବେ ଖାଲି ଆମର ଇଏ ହସ ହସରୁ ଖାଇଛି ଖାଲି ଜୀବନ ଯାକ ଇୟା 3 ଥର ଖଣ୍ଡେ ବାନ୍ତି କରିସାରିଲାନେ 3 ଥର ମତେ ଫାଷ୍ଟ ମନ କର ମୁଁ ତାର ଦେଖିକି କହିବି।